कौन है कहीं कैसे पार्टी मत डाकुଥିଲେ ଶୁଣେ अरे तुमने चला पड़ो तो कुआड़े କୁଆଡ଼େ ଆଉ ଯିବି ଘରେ ଗୋଟାକର କାମ ଏକୁଟିଆ ମଣିଷ ମୁଁ ବାସନ ମଜା ଘର ପୋଛା ରୋଷେଇ ବାସ ସବୁ ମୋରି ମୁଣ୍ଡରେ ଲେଖା ହେଇଛି ଆଉ କୁଆଡ଼େ ଯିବି अरे तुमने संसार रे किया करू ना किया करूची अच्छा बळती तुमने जानिस ना रथयात्रा बोली ତମେ କ'ଣ ଭାବିଛ ମୁଁ ସବୁ ଭୁଲି ଯାଇଛି ବୋଲି ଦେଖ ଜୀବନରେ ସବୁ କିଛି ଭୁଲି ପାରିବି ହେଲେ ଆମର ଆରାଧ୍ୟ ପୂଜ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପୂଜାକୁ ମୁଁ କ'ଣ କେବେ ଭୁଲି ପାରିବି ସେ ପୁରା ଆମ ଇଷ୍ଟ ଦେବତା ଭୁଲିନି ସ୍ୱାମୀ ସବୁ ଗୋଟି ଗୋଟି କରି ମନେ ରଖିଛି ଆଜି ହେଉଛି ଆଷାଢ଼ ମାସ ତୃତୀୟ ପକ୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଏଇ ଦେଖୁନା ତୁମ କହିବା ଅନୁସାରେ ପୂଜାପୂଜିର ବ୍ୟବସ୍ଥା କରିସାରିଛି अरे वाह अरे वो मालती पड़ी के हमरे अच्छा मालती चलो जगन्नाथ को ଥାଉ ଥାଉ ଆଉ ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ ତମେ ଯେମିତି ପ୍ରଶଂସା କରୁଛ ଏତେ ଉପରକୁ ଟେକି ଦେଉଛ ଯେ କେତେବେଳେ ତଳେ ପଡ଼ି ମୁଁ ଲହୁଲୁହାଣ ହେଇଯିବି ମୁଁ ନିଜେ ବି ଜାଣିପାରିବିନି ଚାଲ ଆଜି ମନ ପ୍ରାଣ ଏକ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡାକିବା ସେଇ ଜଗତର ନାଥଙ୍କୁ ଦୁଃଖ ଜଣାଇବା ସେଇ ପତିତ ପାବନକୁ ଆଉ ଗୁହାରି କରିବା ସେଇ କାଳିଆ ଗୁଞ୍ଜନ କଳା ଶାନ୍ତକୁ